हाय जय जगन्नाथ सांग मैंने वेलकम बैक माय यूट्यूब चैनल। तो समस्त को फास्ट है गुड मॉर्निंग। तो मोर आज जबार था काकटपुर घर को। तो से मुझे सकाल सकाल उठिकी रेडी हो जाती। तो फास्ट है ब्रश करके बाहरी पड़ी गाधेवाई। देखो टे स्टाइल मारदेली फ्रेश हो गली जमी। तापर गाधे सारिकी आसिकी जो बाहर से लिची आमर देखी मत पूरा शौक ये सकाଳୁ ସକାଳୁ ସଜବାଜ ହେଇକି କୁଆଡ଼େ ବାହାରି ପଡ଼ିଲା ହେଇକି ପଡ଼ିଯିବ ମୋତେ ଗେହ୍ଲା କର। ତାପରେ ଆମେ ଏଠି ଆସିଥିଲୁ ଟିକେ ତେଲ ପକାଇଦେଲୁ କାହିଁକିନା ଗାଡ଼ି ନେଇକି ମୁଁ ତ ରେଡ଼ି ହେଇଯାଇଛି, ଗାଡ଼ି ବି ତ ରେଡ଼ି କରିବାର ଅଛି ନା ନାହିଁ। ତାପରେ ଭାଇର ମୋର ବାହାରି ପଡ଼ିଥିଲୁ। ଭାଇ ଯିବନି ମୁଁ ଯିବି, କିନ୍ତୁ ମୋତେ ସେ ବସଷ୍ଟାଣ୍ଡ ଛାଡ଼ିବା ପାଇଁ ଯାଉଥିଲା। ତ ମୁଁ ଏଠି ମୋ ହାତକୁ ଦେଖୁଛି, ମୁଁ କହିଲି ମୋ ହାତ କଳା ପଡ଼ିଯିବ ଖରାରେ, ସେଥିପାଇଁ ମୋ ହାତକୁ ଦେଖୁଛି। ଏଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। କୁକୁଡ଼ା କେମିତି ଲଦା ହେଇକି ଯାଉଛନ୍ତି ଦେଖନ୍ତୁ। ତା ଚତୁଃପାର୍ଶ୍ୱ ଯେଉଁ ଦୁର୍ଗନ୍ଧ ହେଉଛି ଆପଣମାନେ ଦେଖିଲେ ଚିକେନ୍ ଖାଇବା ଭୁଲିଯିବେ। ଉପରେ ଯେଉଁ କୁକୁଡ଼ା ସେ ଯେଉଁ ଝାଡ଼ା କରୁଛନ୍ତି, ତଳ କୁକୁଡ଼ା ପୁରା ସେ ଝାଡ଼ାରେ ବୁଡ଼ି ଯାଉଛନ୍ତି। ଏତେ ଅସନା, ଆପଣ କୁକୁଡ଼ା ଖାଇବା ଛାଡ଼ିଦେବେ। ତାପରେ ଆସି ଯାଇଥିଲା ମୋର ଫେଭରେଟ୍ ବସ୍, ମାନେ କାକଟପୁରକୁ ଯେତେ ବସ୍ ଯାଏ ଏଇଟା ହେଲା ସବୁଠୁ ମୋର ମନପସନ୍ଦର ବସ୍ ହେଲା। କାହିଁକିନା ଏଇଟା ନୂଆ ବସ୍ ଆଉ ତା ଦେହରେ ବହୁତ ସ୍ପେସ୍ ଥାଏ, ମାନେ ଗୋଡ଼ ହାତ ଟିକେ ଲମ୍ବେଇକି ବସିବାକୁ ସୁବିଧା ହୁଏ ବୋଲି ମୋତେ ଏଇଟା ଭଲ ଲାଗେ। ତାପରେ ମୋ ଝାଡ଼ୁ ଭଳିଆ ଚୁଟିକି ମୁଁ ଟିକେ ବାନ୍ଧି ବୁନ୍ଧି ଟେକିଦେଲି। ତାପରେ ଦେଖନ୍ତୁ ଏଇଟା ହେଲା ବସ୍ ଭିତରର ଦୃଶ୍ୟ। ମୁଁ ପୁରା ଆଗରେ ବସିଛି। ତାପରେ ଏଇଟା ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏବେ ତ ଧାନ ବିଲ ସବୁ ଗାଁ ମାନଙ୍କରେ ଧାନ ବାହାରି ଗଲାଣି, କିନ୍ତୁ ଧାନ ପାଚିବା ପର୍ଯ୍ୟନ୍ତ ଏ ଯେଉଁ ଗ୍ରୀନ୍ ଗ୍ରୀନ୍ ଭ୍ୟୁଟା ନା ମସ୍ତ ଲାଗେ। ଆଉ ଧାନ ଯେତେବେଳେ ପୁରା ପାଚିଯାଏ ଚାରିଆଡ଼େ ପୁରା ୟେଲୋ ୟେଲୋ ଦେଖାଯାଏ, ସିଏ ବି ମସ୍ତ ଲାଗେ। ଠିକ୍ ଅଛି। ତ ଏଇଟା ହେଲା ଆମ କାକଟପୁର ବଲରା। ଯେଉଁମାନେ ଜାଣିଥିବେ ସେମାନେ ମାନେ କାକଟପୁରରେ ଥିବେ, ସେମାନେ ଏ ଜାଗା ଦେଖିକି ଚିହ୍ନି ସାରିଥିବେ ଏଇଟା ଏ କେଉଁ ଜାଗାଟା। ଠିକ୍ ଅଛି। ଏବେ ମୁଁ ପହଞ୍ଚିଗଲି ଆମ କାକଟପୁର ମାର୍କେଟରେ। ଏଇଠି ଗୋଟେ ଗଛ କଟା ଚାଲିଛି। ଏ ଗଛଟା ନା ବହୁତ ପୁରୁଣା ଆଉ ବହୁତ ଛାଇ ବି ହୁଏ। ମୁଁ ବୁଝିପାରୁନି ଏଇଟା ଗଛଟା କାଟୁଛନ୍ତି କ'ଣ ପାଇଁ। ଛାଡ଼, କ'ଣ ଦରକାର ଥିବ ତାଙ୍କର ସେ କାଟୁଥିବେ। ତ ଏଇଟା ଥିଲା ଆମର ଆଜିର ବ୍ଲଗ୍, ମିନି ବ୍ଲଗ୍। ତ ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍